ପୁଣିଥରେ ବିହାରରେ ଏନ୍ଡିଏ ସରକାର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେଡି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ମାମଲା, ଆଜି ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି। ଗଞ୍ଜାମ ଜିଲ୍ଲାପାଳଙ୍କ ମିସ୍କେସ୍ ଉପରେ ବି ହେବ ଶୁଣାଣି। ଆଜି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ନରସିଂହ ମିଶ୍ର। ରାଜ୍ୟରେ ଦଳର ସ୍ଥିତି ଏବଂ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟ କଂଗ୍ରେସ ପାଇଁ ନିର୍ଣ୍ଣାୟକ ହୋଇପାରେ ବୈଠକ। ଜଷ୍ଟିସ୍ ଦୀପକ ମିଶ୍ର ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଅଗଷ୍ଟ 27ରେ ସରୁଛି ଜଷ୍ଟିସ୍ ଜେଏସ୍ ଖେରଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ପୁତୁରା ଜଷ୍ଟିସ୍ ଦୀପକ ମିଶ୍ର।